ପୁରାଣ ପ୍ରସିଦ୍ଧ ପାଣ୍ଡବମାନଙ୍କର ପାଦ ଚିହ୍ନରେ ଧନ୍ୟ ଯେଉଁ ମାଟି, ପ୍ରାକୃତିକ ଶୋଭାର ଗନ୍ତାଘର ଭାବରେ ପରିଚିତ, ପଶ୍ଚିମ ଓଡ଼ିଶାର ପ୍ରବେଶ ଦ୍ୱାର ଭାବରେ ଦୀର୍ଘକାଳରୁ ପରିଚିତ ଯେଉଁ ସ୍ଥାନ, ସେ ହେଉଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ। ପାହାଡ଼ ପର୍ବତ ଘେରା ଏହି କ୍ଷୁଦ୍ର ସ୍ଥାନଟି ଦିନ ଥିଲା ରାଜଶାସିତ। ହେଲେ ଏବେ ରାଜା ନାହାନ୍ତି। ଏବେ ରାଜା ନାହାନ୍ତି ସତ, କିନ୍ତୁ ରେଢ଼ାଖୋଲର ପରମ୍ପରାରେ ଏବେ ବି ରାଜ ପରିବାରର ଭୂମିକା ବଞ୍ଚି ରହିଛି। ରେଢ଼ାଖୋଲର କୋଣ ଅନୁକୋଣରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ପ୍ରକୃତି ରାଣୀ ରଞ୍ଜନାର ଶୋଭାରେ ପୁଲକିତ ହୁଏ ପ୍ରାଣ। କେରାଣ୍ଡି ଜୁର ପ୍ରଭାବରେ କୃଷକର ଜୀବନ ଧନ୍ୟ ହୁଏ। ଏ ମାଟିରେ ବାସ୍ନା ଅଛି, ଏ ମାଟିରେ ମହକ ଅଛି, ଏ ମାଟିରେ କବିତ୍ୱ ଅଛି। କାଳକ୍ରମେ ସନ୍ଥ କବି ଭୀମ ଭୋଇଙ୍କ ଲୀଳାଭୂମିରେ ରୂପାନ୍ତରିତ ଏହି ମାଟି।